ओडिशा माटेर एक प्रतिभादीप्त नारी नेत्री श्रीमती नंदिनी शतपथी, ओडिशा माटेर एक प्रतिभादीप्त नारी नेत्री श्रीमती नंदिनी शतपथी से 1931 मसीहा जून 9 तारीख रे कटक पिठापुर रे पिता कालंदी चरण पाणिग्राही सुकन्या भावे जन्मग्रहण करथिले। मात्र 8 वर्ष बयसरु से इंग्रेज मानकर कार्यकलापर प्रतिरोध करी तंकर दुसाहसर परिचय दे पारिथिले। 1951 मसीहा रे रेभेन्सा कॉलेज रे एमए पढ़ला बेले छात्र संगठन नेतृत्व नहीं जेल जीवा सह निजको जड़े सुसंगठिका भावरे निजको प्रतिष्ठा करी पारिथिले। से प्रथम नारी भावे ओडिशा राजनीति रे मुख्यमंत्री हेबार गौरव अर्जन करिथिले। से जड़े केवल राजनीतिक नथिले, से थिले ओडिया सारस्वत जगत रे जड़े सुनामधन्य साहित्यिका। ओडिया साहित्य जगत को अवदान पाई 1998 मसीह रे साहित्य भारती सम्मान पाइबार गौरव अर्जन करथिले। तस्लिमा नासरीन को लज्जा को ओडियार अनुवाद करी ओडिया साहित्य जगत को करिछन्ति से संपृत। ओडिया मानकर प्रिय मुख्यमंत्री तथा सुसाहित्यिका 2006 मसीहा अगस्ट 4 तारीख रे देहांत घटिथिला। ओडिया भाषा साहित्य और साहित्यिकर श्रुति साहित्य माध्यम रे आज आम शुणा श्रीमती नंदिनी शतपथी नवदिगंत। जड़े विधवा स्वामी को शेष इच्छा को पूरण करने को जाई दुई पुओं मध्य जण को देशर सुरक्षा और अन्य जण को देश को खाद्य जोगाई देवार किभली पथ प्रदर्शक साजिंट ता गल्पर आभिमुख्य। आसंतु शुणा नवदिगंत। बऊ हे बऊ बऊलो डाक शुणि मणिकांचन हांडीशाला भितर लुगाकानी हाथ पोछि पोछि बाहरी आसिले। दुआर मुहरे ठिया होई पचारले कौन कि श्रीकांत काहीकि डाकुचु। श्रीकांत आउ मणिकांचन मझीरे अगणा दुईपहर खरा सेठी बिछाड़ी होई पड़ी अगणारे दौड़ी टणा होई लुगा सुखुचे। चुली धासरु बाहरी आसी मणिकांचन आखि झापसा हो जाइछि किछि देखा जाउने। श्रीकांत अगणा पार होई बोउ पाखकु आसुचे। तार चालिबार भंगी दौड़ला परि एड़े बड़टिए हेलेनी तथापि तार से पिल्लाळिया ढंग जाइनाय। कौन टे आणिले कि पाइले पिलादिने से जेमती चित्कार करी बो को डाक पकाउथला बोलो देखिलु कौन आनी। आज भी सेमती से पाटी करी उठे। 27 वर्षर युवक श्रीकांत आउ 7 वर्षर बालक श्रीकांत भितर कौनसी परिवर्तन जेपरी देखी पारंती नहीं जननी मणिकांचन। बो देख एटा कौन लफाफा भितर कागज खंडे बो हाथ को बढ़ेदेला श्रीकांत। मुहूर्तक एक अजणा आशंकरे कंपी उठिला मणिकांचनर देह। से हाथ बढ़ेदेले किंतु चिठीटी पढ़िले ना। पुअर मुह को से एक दृष्टि चाह रही पलक पड़ूना आखिरे हलईदेला बो को श्रीकांत। कौन एमती बोके चाहचु बसंतर चिठी आसी से फिरोजपुर रे अछि। मणिकांचन जेपरी किछि बुझी पारु नहांती फिरोजपुर रु बसंतर खबर आसी से खबर आउ कौन होई पारे किंतु ये कौन कहुचि श्रीकांत। बसंत अछि एक अविश्वास मिसा स्वर रे जेपरी निज को निजे पचारुछंती मणि। श्रीकांत बोर कथारे विरक्त हो पड़ी। चिठीटी एक प्रकार तांको हाथ में जबरदस्ती गुंजी दे कहुची तू एमिती कौन कहुचु बो। बसंत निजे चिठी लिखी तो पाखकु ने पढ़ी देख। लुगाकानी जालु जालुआ आखि दीटा पोछीदे मणिकांचन।
ଜୀବନ ସାରା ତ ସେ ଏମିତି ଖାଲି ଆଖି ପୋଛୁଛନ୍ତି ଥରକୁ ଥର, କିନ୍ତୁ ଦୁଆର ବନ୍ଧକୁ ଧରି ଦମ୍ଭ ହୋଇ ଠିଆ ହୋଇଛନ୍ତି, ଲୁହର ବନ୍ୟାରେ ଭାସି ଯାଇନାହାନ୍ତି କେବେ। ଆରେ ମୋ ପାଖରେ ଚଷମା ନାହିଁ, ତୁ ପଢ଼ିଦେ ଚିଠିଟା। ମଣିକାଞ୍ଚନଙ୍କ ସ୍ୱର ବଦଳି ଯାଇଛି। ଆଚ୍ଛା ଶୁଣ, ଶ୍ରୀକାନ୍ତ ଚିଠି ପଢ଼ିବାକୁ ଆରମ୍ଭ କଲା। ପୌଲ, ଯୁଦ୍ଧ କ୍ଷେତ୍ରରୁ ତୋ ପାଖକୁ ଏ ଚିଠି ଲେଖୁଛି। ପିଲାଦିନ ଯାକ ତୁ ମୋତେ ବାପାଙ୍କ କଥା ଶୁଣାଇଛୁ, ବାପାଙ୍କର ଆଦର୍ଶରେ ଜୀବନକୁ ଆମେ ଗଢ଼ୁ। ଏଇଆ ଖାଲି ବାପାଙ୍କର ଇଚ୍ଛା ନଥିଲା, ତୋର ବି ଇଚ୍ଛା ବୋଲି ମୋ ମନରେ ଧାରଣା ହୋଇଥିଲା। ତୁ ତ ଜୀବନର ଆରମ୍ଭରୁ ଯୁଦ୍ଧ କରୁଛୁ, ଅଭାବ ଅନାଟନ ସାଙ୍ଗରେ, ଦୁଃଖ ସାଙ୍ଗରେ। ପୁଣି ଆମକୁ ମଣିଷ କରି ଠିଆ କରିବା ପାଇଁ ବି ତୁ କମ୍ ସଂଗ୍ରାମ କରିନାହୁଁ। ସେଥିପାଇଁ ଆଜିର ଏ ଯୁଦ୍ଧକୁ ମୋତେ ପଠାଇ ଦେବି। ତୁ ଯେ ଡରିଯାଇନଥିବୁ ସେ କଥା ମୁଁ ଏଠି ରହି ମଧ୍ୟ ଅନୁଭବ କରୁଛି। ସମ୍ମୁଖ ରଣକ୍ଷେତ୍ର ଏଇ, କୁଳିଗୁଳାର ଶବ୍ଦରେ କାନ ଫାଟି ଯାଉଛି। ଚିଠି ଲେଖିବାର ବେଳ ଏ ନୁହେଁ, ଆଉ କେତେ ମିନିଟ୍ ପରେ ମୋର ଅଧିନାୟକତ୍ୱରେ ଗୋଟିଏ ସୈନ୍ୟ ଦଳ ଆଗକୁ ଆଗକୁ ମାଡ଼ି ଚାଲିବେ। ତାପରେ ଆଉ ଚିଠି ଲେଖିବାର ସମୟ ନଥିବ କି ଅବସ୍ଥା ମଧ୍ୟ ନଥିବ। ସେଥିପାଇଁ କହିଦେଇ ଯାଉଛି, ତୋର ପୁଅ ଆଉ ତାର ସାଥୀମାନେ ଅସୀମ ବୀରତ୍ୱ ସହକାରେ ଶତ୍ରୁ ସୈନ୍ୟ ସାଙ୍ଗରେ ଲଢ଼ୁଛନ୍ତି। ତାଙ୍କର ବୀରତ୍ୱ, ତ୍ୟାଗ ଆଉ ଦେଶପ୍ରେମ ସାଙ୍ଗରେ ବିଦେଶର ଅତି ଆଧୁନିକ ଅସ୍ତ୍ରଶସ୍ତ୍ର ତୁଚ୍ଛ ହୋଇଯାଉଛି। ଗୋଟିଏ ଗୋଟିଏ ଭାରତୀୟ ସୈନ୍ୟ ସହିତ 20ଟି ଶତ୍ରୁ ସୈନ୍ୟ ମଧ୍ୟ ସମକକ୍ଷ ହୋଇପାରୁନାହାନ୍ତି। ବାପା ଯେଉଁ ସ୍ୱାଧୀନତା ଆଣିବାକୁ ପ୍ରାଣ ଦେଲେ, ସେହି ସ୍ୱାଧୀନତାକୁ ରକ୍ଷା କରିବାକୁ ଯାଇ ମୁଁ ଯଦି ପ୍ରାଣ ଦିଏ, ତୁ କାନ୍ଦିବୁ ନାହିଁ? ମୁଁ କେଡ଼େ ଗର୍ବ ଅନୁଭବ କରୁଛି ତୁ ଜାଣୁ। ମାଙ୍କର ଯେଉଁ ଆଶୀର୍ବାଦ ଫୁଲ ତୁ ପଠାଇଥିଲୁ, ତାହା ମୋ ପାଖରେ ଅଛି। ଦୁର୍ଗାଙ୍କର ସିଂହ ଆମକୁ ରକ୍ଷା କରୁଛି। ନିର୍ଭୟରେ ଆମେ ଲଢ଼ି ଯାଉଛୁ, ଆମର ବିଜୟ ସୁନିଶ୍ଚିତ। ତୋ ସହିତ ମୋ ଦେଶ ଜନନୀକୁ ପ୍ରଣାମ ଜଣାଉଛି। ଜୟ ହିନ୍ଦ୍। ଶ୍ରୀକାନ୍ତର କଣ୍ଠ ବାଷ୍ପରୁଦ୍ଧ, ଝରି ଆସୁଥିବା ଆବେଗାଶ୍ରୁକୁ ଲୁଚାଇବା ପାଇଁ ସେ ବୋଉ ଆଡ଼ୁ ମୁହଁ ଫେରାଇ ନେଇ ଚାଲିଯାଇଛି। ନୀରବରେ ଧାର ଧାର ହୋଇ ଲୁହ ଝରି ଆସୁଛି ମଣିକାଞ୍ଚନଙ୍କ ଆଖିରୁ। ଅତୀତ ଉପରୁ ଗୋଟି ଗୋଟି ହୋଇ ପରଦା ଉଠିଯାଉଛି। ଏମିତି ଗୋଟିଏ ଚିଠି ସେ ପାଇଥିଲେ କାହିଁ କେତେ ବର୍ଷ ତଳେ, 1942 ମସିହାରେ ସ୍ୱାମୀଙ୍କଠାରୁ। ଇଂରେଜ ସରକାରଙ୍କ ଜେଲରେ ବନ୍ଦୀ ସେ ସେତେବେଳକୁ। କେତେ ବା ବୟସ ସେତେବେଳେ ମଣିକାଞ୍ଚନକୁ? ଶ୍ରୀକାନ୍ତଙ୍କୁ ମାତ୍ର 3 ବର୍ଷ ହେବ। ଆଉ ବସନ୍ତ, ଧରାର ଆଲୋକ ଦେଖିବା ପାଇଁ ସେତେବେଳେ ସେ ଅପେକ୍ଷା କରିଥିଲା ମଣିକାଞ୍ଚନଙ୍କ ଗର୍ଭ ଭିତରେ। ଚୁଲି ଉପରେ ଭାତ ଫୁଟୁଛି, ମନରେ ଫୁଟୁଛି ଅସଂଖ୍ୟ ସାନ ବଡ଼ କଥାର ସ୍ମୃତି। ସେଇଟି ଦୁଆର ବନ୍ଧକୁ ଆଉଜି ନିଜର ଅଜାଣତରେ କେତେବେଳେ ବସି ପଡ଼ିଛନ୍ତି ମଣିକାଞ୍ଚନ। ନୂଆ ବୋହୁ ହୋଇ ଘରେ ପାଦ ଦେଉ ଦେଉ ଏ ଘରର ସବୁ ଦାୟିତ୍ୱ ତାଙ୍କୁ ନିଜ କାନ୍ଧ ଉପରକୁ ଟେକି ନେବାକୁ ପଡ଼ିଥିଲା। ବିଧବା ବୃଦ୍ଧା ଶାଶୁ ମୁଣ୍ଡ ଆଉଁସି ଦେଇ କହିଥିଲେ, ତୁ ମୋର ଲକ୍ଷ୍ମୀ, ସଦାଟା ପାଗଳଟାଏ, ଖାଲି ଦେଶ ଦେଶ ହୋଇ ବୁଲିଲା, ଘର କଥା କିଛି ବୁଝିଲା ନାହିଁ, ଜେଲ ଯାଉଛି, ମାଡ଼ ଖାଉଛି, ଦଳ ଦଳ କରି ଲୋକଙ୍କୁ ଘରକୁ ଆଣି ସଭା କରୁଛି। ଆଜି ଯାଏ ତାର ସବୁ ଅଳି ଅର୍ଦ୍ଦଳି ମୁଁ ସମ୍ଭାଳିଲି, ଏଥର ତୁ ସମ୍ଭାଳିବୁ। ତା ଉପରେ ରାଗିବୁ ନାହିଁ, ଅଭିମାନ କରିବୁ ନାହିଁ, ମୋ ମାଆଟି ପରା। ସଦାବ୍ରତ ପାଖରେ ଠିଆ ହୋଇ ହସୁଥିଲେ, ଲମ୍ବା ଚଉଡ଼ା ଗୋରା ତକ୍ ତକ୍ ସୁନ୍ଦର ମୁହଁରେ ସେ ହସଟା ସେତେବେଳେ 14-15 ବର୍ଷର କିଶୋରୀ ମଣିକାଞ୍ଚନକୁ ଭାରି ଆଶ୍ଚର୍ଯ୍ୟ ଲାଗିଥିଲା। ବିବାହ ପୂର୍ବରୁ ସେ ଜାଣିଥିଲେ ସ୍ୱାମୀ ତାଙ୍କର ଦେଶ କାମ କରନ୍ତି, କିନ୍ତୁ କ'ଣ ସେ ଦେଶ କାମ, କେମିତି ତାକୁ କରିବାକୁ ହୁଏ, ସେ ବିଷୟରେ କିଛି ଧାରଣା ନଥିଲା ତାଙ୍କ ମନରେ। ପ୍ରଥମେ ଯେତେବେଳେ ସ୍ୱାମୀଙ୍କ ସହିତ ମଣିଙ୍କର ଦେଖା ହେଲା, ସେତେବେଳେ ସେ ମଧ୍ୟ ଶାଶୁଙ୍କ କଥା ପୁନରାବୃତ୍ତି କରିଥିଲେ। ବୋଉ କଥା ଶୁଣିଲ ତ ମଣି, ଚାଲିପାରିବ ମୋ ସଙ୍ଗେ? ପୂର୍ବରୁ ସେହି ହସ ସେମିତି ତାଙ୍କ ମୁହଁରେ ଲାଗି ରହିଥିଲା। ମଣିକାଞ୍ଚନକୁ ସବୁ ଯେମିତି ଅଦ୍ଭୁତ ମନେ ହେଉଥିଲା, ସେ ଅବାକ୍ ହୋଇଯାଉଥିଲେ,
ବିବାହ ସ୍ୱାମୀ ଶ୍ୱଶୁର ଗୃହ ବିଷୟରେ ତାଙ୍କ ମନ ଭିତରେ ବାଲ୍ୟରୁ ଯେଉଁ ସବୁ ଧାରଣା ସୃଷ୍ଟି କରାହୋଇଥିଲା ସବୁ ଯେମିତି ମୁହୂର୍ତ୍ତକ ଭିତରେ ଓଲଟ ପାଲଟ ହୋଇଯାଇଥିଲା। ବଲବଲ କରି ସଦାବ୍ରତଙ୍କ ମୁହଁକୁ ଚାହିଁ ନିଜର ଅଜାଣତରେ ସେ ତାଙ୍କ ପ୍ରଶ୍ନର ଜବାବ ଦେଇ ପକାଇଥିଲେ, ହଁ ଚାଲିପାରିବି। ସେହିଦିନଠାରୁ ସେ ଚାଲିଛନ୍ତି, ମୁହୂର୍ତ୍ତକ ପାଇଁ କ୍ଷୋଭ ପ୍ରକାଶ କରିନାହାନ୍ତି କି ଅଭିମାନ କରିନାହାନ୍ତି। ଦଳ ଦଳ ଲୋକଙ୍କୁ ନେଇ ସଦାବ୍ରତ ଘରକୁ ଆସିଛନ୍ତି, ରାନ୍ଧି ବାଢ଼ି ସେମାନଙ୍କୁ ସେ ଖୁଆଇଛନ୍ତି। ସମୟ ଅସମୟର ବିଚାର ହୋଇନାହିଁ, ଘର ଖାନତଲାସ ହୋଇଛି, ଜିନିଷପତ୍ର ସବୁ ଜବତ ହୋଇଯାଇଛି। ସଦାବ୍ରତ ବନ୍ଦୀ ହୋଇଯାଇଛନ୍ତି, ଜମିବାଡ଼ି ବନ୍ଧା ପଡ଼ିଛି, ଦୁଇ ବେଳା ଖାଇବାକୁ ଜୁଟି ନାହିଁ। ତଥାପି ମଣିକାଞ୍ଚନ ଚାଲିଛନ୍ତି। ସଦାବ୍ରତ ଜେଲରୁ ଫେରି ମଣିଙ୍କ ମୁହଁରେ ଦେଖିଛନ୍ତି ହସ, ସତେ ଯେପରି ନିଜକୁ ଦର୍ପଣରେ ଦେଖୁଛନ୍ତି। ସଦାବ୍ରତ ବି ଅବାକ ହୋଇଯାଇଛନ୍ତି। ତୁମେ ହସୁଛ ମଣି? ସେମିତି ହସି ହସି ମଣି ଜବାବ ଦେଇଛନ୍ତି, ତୁମଠାରୁ ଶିଖିଛି ପରା। କିଡ଼ି ଶୀଘ୍ର ଶୀଘ୍ର ସେଇ ଜୀବନର ବି ଅବସାନ ହୋଇଗଲା। ପୋଲିସ ମାଡ଼ରେ ଆହତ ହୋଇ ସଦାବ୍ରତ ସେଥିରେ ଯେତେବେଳେ ଘରକୁ ଫେରିଲେ ସେତେବେଳେ ତାଙ୍କୁ ଆଉ ଚିହ୍ନିବାର ଉପାୟ ନଥିଲା। ଏଡ଼ି ସୁନ୍ଦର ମଣିଷଟା ସୁଖୀ କଳାକାଠ ହୋଇଯାଇଥିଲା। ସେମିତି ସଦା ପ୍ରଫୁଲ୍ଲ ରହି ମଣି ତାଙ୍କର ସେବା ଶୁଶ୍ରୂଷା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପୂର୍ବରୁ ପୁଣି ଯେତେବେଳେ ତାଙ୍କୁ ବନ୍ଦୀ କରି ନିଆଗଲା, ସେତେବେଳେ ତିନି ବର୍ଷର ଶିଶୁ ଶ୍ରୀକାନ୍ତ ଏବଂ ଆଗତ ପ୍ରାୟ ସନ୍ତାନ ଉଦ୍ଦେଶ୍ୟରେ ସଦାବ୍ରତ କହିଯାଇଥିଲେ ତାଙ୍କର ଶେଷ କଥା। ପିଲାମାନଙ୍କୁ ଦେଶ କାମରେ ଉଦ୍ବୁଦ୍ଧ କରିବ, ମୋ କଥା ସେମାନଙ୍କୁ ମନେ ପକାଇ ଦେଉଥିବ। ସଦାବ୍ରତ ବୋଧ ହୁଏ ଅନୁଭବ କରିଥିଲେ ସେ ଆଉ ଜେଲ୍ଖାନାରୁ ଫେରିଆସିବେ ନାହିଁ। ବୋଉ, ଚମକି ପଡ଼ିଲେ ମଣି। କେତେ ବର୍ଷ ତଳୁ ହଠାତ୍ ଫେରିଆସି ସେ ଯେମିତି କିଛି କ୍ଷଣ ପାଇଁ ବିମୁଢ଼ ହୋଇଗଲେ। ବୋଉ, କାଲି ରାତିରେ ଶାସ୍ତ୍ରୀଜୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ରେଡ଼ିଓରେ କ'ଣ କହିଛନ୍ତି ଜାଣୁ? ଶ୍ରୀକାନ୍ତ ଖବରକାଗଜଟା ବୋଉ ଆଗରେ ମେଲେଇ ଧରିଲା। ଯେଉଁମାନେ ସମ୍ମୁଖ ରଣାଙ୍ଗନରେ ଲଢ଼ୁଛନ୍ତି ସେମାନେ ଦେଶର ଯେତିକି ଗୌରବ, ଯେଉଁ ଚାଷୀମାନେ ଦେଶକୁ ଖାଦ୍ୟ ଯୋଗାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରିଯାଉଛନ୍ତି ସେମାନେ ମଧ୍ୟ ଦେଶର ସେତିକି ଗୌରବ। ମଣିକାଞ୍ଚନ ଶ୍ରୀକାନ୍ତର ମୁଣ୍ଡରେ ହାତ ବୁଲାଇ ଦେଉଥିଲେ। ପୁଅର ମନୋଭାବ ବୁଝିବା ତାଙ୍କ ପକ୍ଷରେ କଷ୍ଟକର ନଥିଲା। ବସନ୍ତ ଭଳି ସେ ବି ଦେଶ ପାଇଁ ଲଢ଼ୁଛି, ବାପାଙ୍କର ଶେଷ ଇଚ୍ଛାକୁ ପୂରଣ କରିଛି, ଏଇ କଥା ସେ ବୋଉକୁ ଜଣାଇବାକୁ ଚାହୁଁଥିଲା। କୃଷି ବିଦ୍ୟାରେ ଡିଗ୍ରୀ ନେଇ ସେ ଗାଁକୁ ଆସି କ୍ଷେତରେ କାମ କରୁଥିଲା, ନିଜର ବୁଦ୍ଧି ବିଦ୍ୟା ଦେଇ ନିଜର ଆଉ ଗାଁର ଉତ୍ପାଦନ ବଢ଼ାଇବାକୁ ଚେଷ୍ଟା କରୁଥିଲା। ତା ମନରେ ଆଜି ପ୍ରଶ୍ନ ଉଠୁଛି, ସେ କ'ଣ ଦେଶ ପ୍ରତି ତା'ର କର୍ତ୍ତବ୍ୟରେ ହେଳା କରିଛି କି? ମଣିକାଞ୍ଚନ ହସୁଛନ୍ତି, ପୁଅ ମୁଣ୍ଡରେ ହାତ ରଖି କହିଛନ୍ତି, ତୋ ପ୍ରଶ୍ନର ଉତ୍ତର ତେବେ ଶାସ୍ତ୍ରୀଜୀଙ୍କ ବକ୍ତୃତାରୁ ତତେ ମିଳିଲା, ଏ ପର୍ଯ୍ୟନ୍ତ କ'ଣ ତୁ ସନ୍ଦେହରେ ଥିଲୁ? ତାର ବୋଉ ତେବେ ତା ମନ କଥାକୁ ଠିକ୍ ଧରି ନେଇଛି। ସତେଇଶ ବର୍ଷର ଯୁବକ ହଠାତ୍ ଆତ୍ମସଚେତନ ହୋଇପଡ଼ିଲା। ସମବାୟ ଫାର୍ମର ସଭ୍ୟମାନେ ଘର ଭିତରକୁ ପଶି ଆସୁ ଆସୁ କହୁଛନ୍ତି, ଶ୍ରୀକାନ୍ତ ଭାଇ, ଶାସ୍ତ୍ରୀଜୀଙ୍କ ନୂଆ ସ୍ଲୋଗାନ ଶୁଣିଲଣି? ଜୟ ଯବାନ ଜୟ କିଷାନ। ଗଭୀର ପରିତୃପ୍ତର ଏକ ହସ ହସି ମଣିକାଞ୍ଚନ ରୋଷେଇ ଘର ଭିତରକୁ ଚାଲିଯାଉଛନ୍ତି। ଏମାନ ପାଇଁ ରାନ୍ଧିବାକୁ ହେବ, ସଦାବ୍ରତଙ୍କ ଅମଳରୁ ଯାହା ସେ କରିଆସିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ଓ ସାହିତ୍ୟିକରେ ଆଜିର ଗଳ୍ପଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ନିଶ୍ଚିନ୍ତ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆହୁରି ମଧ୍ୟ କହି ରଖିବାକୁ ଚାହେଁ, ଆପଣମାନେ ଯଦି ଗଳ୍ପ ଲେଖୁଥାନ୍ତି, ସ୍କ୍ରିନ୍ରେ ଥିବା
ଇମେଲ ଆଡ୍ରେସରେ ଆପଣ ପଠାଇ ପାରନ୍ତି। ତାକୁ ଆମେ ଆମ ଚ୍ୟାନେଲରେ ନିଶ୍ଚିତ ଭାବରେ ଶ୍ରୁତି ସାହିତ୍ୟ ମାଧ୍ୟମରେ ଲୋକମାନଙ୍କୁ ଶୁଣାଇବାର ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।